ହାଉସିଂ ବୋର୍ଡ ସେଇଟା ଗୋଟେ ମିଛୁଆ, ଗୋଟେ ଠକ ସଂସ୍ଥା, ଗୋଟେ ହର୍ଲିଉଡ୍ ସଂସ୍ଥା। ହାଉସିଂ ବୋର୍ଡକୁ ସୁବିଧା ଉପାୟ ସହଜ ହେଲା ପଇସା ଲୋକଙ୍କୁ ବିଭିନ୍ନ ଉପାୟରେ କିନ୍ତୁ ଶୋଷିକି ନବା। ଲୋକ ଚାଲି ଚାଲି ପାଣି ବାଲ୍ତି ନେଇକି ଯାଉଛନ୍ତି, ଛତାଲ ରହିବ ସେ ପାଣି ଆଣିବ, ପାଣି ଆଣିକି ଚଲୁଛ, ପାଣି ମିଳୁନି। ମୌଳିକ ସୁବିଧା ଯେଉଁ ତିନିଟା, ପାଣି, ରାସ୍ତା, ଇଲେକ୍ଟ୍ରି, ଏଇ ତିନିଟା ଯାକ ହିଁ ଏଠି ଅଭାବ। ଏଥିପାଇଁ ଦାୟୀ ହେଉଛି ସେ ହାଉସିଂ ବୋର୍ଡ। ଧର ଏଇଥିପାଇଁ ସେମାନେ ନେଇଛନ୍ତି ସରକାର ଠାରୁ, ଭରସା କରିଥିଲେ ସରକାର ଠକିବେନି। ଅର୍ଥନୈତିକ ଅନଗ୍ରସର ଲୋକ ଯେଉଁମାନେ ଟଙ୍କା ଜମା କରିଛନ୍ତି ସରକାରଙ୍କ ପାଖରେ, ସରକାର ତାଙ୍କୁ ବି ଧୋକା ଦେଇଛନ୍ତି। 127 ଜଣରୁ ଆମେ 48 ଘର ମାତ୍ର ତିଆରି ହେଇଛି। ସମୟ ସମୟରେ ସେମାନେ ବି କହୁଛନ୍ତି ଯେ ଆଉ କରିହବନି, ଯାହା କରିବାର ଅଛି କର। 5 କୋଟି ଟଙ୍କା ଏବେ ଯେଉଁ ନେଇଛନ୍ତି ତାର ହିସାବ ମାଗନ୍ତୁ। ଯେମିତି କୁହାଯାଏ ଯେ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେମିତି ସରକାରଙ୍କୁ 4 ଖୁନ୍ ମାପ। 126ରୁ ବର୍ତ୍ତମାନ କେହି ଜଣେ ବି ଘର ପାଇନାହାନ୍ତି, କେହି ପାଇନାହାନ୍ତି। ଭୁବନେଶ୍ୱରର ଡୁମଡୁମାରୁ ଦେଖନ୍ତୁ ମହାପଞ୍ଚାୟତ ଘର ଧୋକା, ରବିବାର ରାତି 8:00।